ବାଲେଶ୍ୱର ଏନ୍ଏସ୍ଜି କମାଣ୍ଡୋ ଦେଶବ୍ୟାପୀ ଆତଙ୍କବାଦୀଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ କେବେ କମାଣ୍ଡୋ ପୋଲିସ କିମ୍ବା ସେନା ଦ୍ୱାରା ସଫଳ ହେବ ନାହିଁ। ଏହି ଲଢ଼େଇରେ ସାଧାରଣ ଲୋକଙ୍କର ସହଯୋଗ ଆହ୍ୱାନ ଉଦ୍ଦେଶ୍ୟରେ ଏହି ଟିମ୍ ଭାରତ ଭ୍ରମଣ କରୁଛି। ଏହି ଅବସରରେ ଆଜି ବାଲେଶ୍ୱର ସଦର ଥାନା ନିକଟରେ କମାଣ୍ଡୋ ଟିମ୍କୁ ସ୍ୱାଗତ ସମ୍ଭର୍ଦ୍ଧନା ଦିଆଯାଇଥିଲା। ମେଜର ଅଙ୍କିତ କୁମାରଙ୍କ ନେତୃତ୍ୱରେ ଆସିଥିବା 31 ଜଣିଆ କମାଣ୍ଡୋ ଟିମ୍ ଆଜି ବାଲେଶ୍ୱର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ବିରୋଧୀ ସଂଗ୍ରାମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ସେପ୍ଟେମ୍ବର 7 ତାରିଖରୁ ଦେଶ ଭ୍ରମଣରେ ବାହାରିଥିବା ଏହି ଟିମ୍ 16 ଅକ୍ଟୋବରରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ଜଣାପଡ଼ିଛି।